हाय फ्रेंड्स, आज ହେଉଛି 15 ଅକ୍ଟୋବର शुक्रवार। आज ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶାର 6ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ କାର୍ଡଠୁ ଆରମ୍ଭ କରି ପିଲାଙ୍କ ସ୍କୁଲ ଖୋଲିବା ପର୍ଯ୍ୟନ୍ତ, ତା ସହିତ ଆଜିର ପାଣିପାଗ ଏବଂ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ବାସ୍ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ। ତେବେ ଆସନ୍ତୁ ଜାଣିବା ପ୍ରଥମ ଖବର। ବହୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସ୍ୱାସ୍ଥ୍ୟ କାର୍ଡ ବନାଇବାର ଶେଷ ତାରିଖ ଆସିଯାଇଛି। ଏଠି ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଏପରି କୌଣସି ବି ଅପଡେଟ୍ ଆସିନାହିଁ ସରକାରଙ୍କ ତରଫରୁ, କାରଣ ଏହା ହେଉଛି ଏକ ଇ-ସର୍ଭିସ୍। ଏଥିରେ ଆପଣମାନେ ଯେତେବେଳେ ଚାହିଁବେ ବି ନିଜର ନାମ ପଞ୍ଜୀକରଣ କରିପାରିବେ ଏବଂ ଏହି ସୁବିଧାରୁ ଲାଭ ଉଠାଇପାରିବେ। ପରବର୍ତ୍ତୀ ଖବର ରହିଛି ରାଜ୍ୟରେ 3 ଦିନ ଲାଗି ରହିବ ବର୍ଷା, କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟକୁ ନେଇ ଯେଉଁ ବାତ୍ୟା ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ଟଳିଯାଇଛି। ଏବେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, କିନ୍ତୁ ବାତ୍ୟାରେ ପରିଣତ ହେବାର କୌଣସି ବି ଆଶଙ୍କା ନାହିଁ। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ଧରି ବର୍ଷା ହେବାରେ ଲାଗିବ। ଏପଟେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଆପଣମାନଙ୍କ ଜିଲ୍ଲାରେ ରହିଛି କେତେ ମୂଲ୍ୟ। 2 ଦିନର ବ୍ରେକ୍ ପରେ ରାଷ୍ଟ୍ରୀୟ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଗତକାଲିଠାରୁ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ବୃଦ୍ଧି କରିଛନ୍ତି। ଆଜି ପୁନଶ୍ଚ ଦର ବୃଦ୍ଧି ପାଇଛି। ଆଜି ଡିଜେଲର ମୂଲ୍ୟ 35ରୁ 43 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲର ମୂଲ୍ୟ ଦିଲ୍ଲୀରେ 35ରୁ 40 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2021 ପରୀକ୍ଷା ଫଳ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2021ର ପରୀକ୍ଷା ଫଳ। ଏହି ପରୀକ୍ଷା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଖଡ଼ଗପୁର ଦ୍ୱାରା କରାଯାଇଥିଲା। ସକାଳ 10ଟାରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷା ଫଳ ଅଫିସିଆଲ ୱେବସାଇଟ୍ JEEADV.ac.inରେ ଯାଞ୍ଚ କରିପାରିବେ। ସୂଚନାଯୋଗ୍ୟ ଯେ ଏହି ପରୀକ୍ଷା 3 ଅକ୍ଟୋବର 2021 ମସିହାରେ କରାଯାଇଥିଲା। ତେବେ ଏପଟେ ମହାମାରୀ କରୋନା ସାଙ୍ଗକୁ ପାର୍ବଣ ବଜାରରେ ମହଙ୍ଗା ମାଡ଼, ହାଣ୍ଡିଶାଳରେ ପଡ଼ିଲା ଚଡ଼କ। ମହାମାରୀ କରୋନା ସାଙ୍ଗକୁ ପାର୍ବଣ ବଜାରରେ ମହଙ୍ଗା ମାଡ଼ ଖାଉଟିଙ୍କ ଉପରେ ପ୍ରଭାବ ପକାଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଳ ସଦୃଶ ହୋଇଛି। କରୋନା ସମୟରେ ସାଧାରଣ ଲୋକ ଜୀବିକା ହରାଇଥିବା ବେଳେ ଅଧିକାଂଶ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ତେବେ ଖୋଲିଲା ରାଜ୍ୟରେ ସ୍କୁଲ। 21ରୁ ଏକାଦଶ ଏବଂ 25ରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। ଆସନ୍ତା 21 ତାରିଖରୁ ଖୋଲିବ ଏକାଦଶ ତଥା ଯୁକ୍ତ 2ର ପ୍ରଥମ ବର୍ଷ କ୍ଲାସ ଆରମ୍ଭ ହେବ ଏବଂ ସେହିପରି 25ରୁ ଖୋଲିବ ଅଷ୍ଟମ ଶ୍ରେଣୀ କ୍ଲାସ। ଏନେଇ ଆଜି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା ଅଫଲାଇନ୍ ମୋଡରେ କରାଯିବ। ପିଲାମାନେ ସ୍କୁଲକୁ ଯାଇ ପାଠ ପଢ଼ିବେ ବୋଲି ବିଭାଗ ସୂଚନା ଦେଇଛି। ସେହିପରି ସବୁ ଜିଲ୍ଲାର ଡିଓ ସହ ଆସନ୍ତାକାଲି ବୈଠକ ହେବ। ଭର୍ଚୁଆଲ ମୋଡରେ ଏହି ବୈଠକ ହେବ। ଏଥିରେ କ୍ଲାସ ରୁମ୍ରେ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏଥିସହ କିଭଳି ଗାଇଡଲାଇନ୍ ମାନି ପିଲାମାନେ ପାଠପଢ଼ା ହେବ ସେ ନେଇ ମଧ୍ୟ ଯୋଜନା କରାଯିବ। ବର୍ତ୍ତମାନର ନବମ ଏବଂ ଦଶମ ଓ ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଜାରି ରହିଛି। ତେବେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ କେବେ ଖୋଲିବ ସେ ନେଇ ନିଷ୍ପତ୍ତି ନିଆଯାଇନଥିବା ବେଳେ ମନ୍ତ୍ରୀ ଏହା କହିଛନ୍ତି। ଅଷ୍ଟମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଇ ଅଫଲାଇନ୍ କ୍ଲାସ କରିବେ। ପୂର୍ବରୁ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ପାଠପଢ଼ା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦେ ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ 6ଟି ଖବର ଆପଣମାନଙ୍କ ପାଇଁ। ଏହିଭଳି ଲାଟେଷ୍ଟ ଖବର ପାଇଁ ଆପଣ ସର୍ବଦା ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।